भारत माता के वंदे वंदे हर हर महादेव हर हर महादेव जय जय श्री राम जय जय श्री राम भारत माता की जिंदाबाद जिंदाबाद सभी भाई जिंदाबाद जिंदाबाद भारतीय जनता पार्टी जिंदाबाद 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 सभी भाई जिंदाबाद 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 भारत माता की निश्चिंत भाव रे आज जा हमरो हरियंता पंचायत रो कार्यकर्ता ଏବଂ ଶ୍ରଦ୍ଧେୟ ପଞ୍ଚାୟତ ସଭାପତି ବିଜୟ ଏବଂ ମୁରଲୀ ଭାଇ ଆମର ନେତୃବର୍ଗ ସମସ୍ତେ ବିନାୟକ ବାବୁ ସମସ୍ତଙ୍କର ଉଦ୍ୟମରେ ଆଜି ଏ ଯେଉଁ ସାଫଲ୍ୟ ହେଇଛି ହରିଅନ୍ତା ପଞ୍ଚାୟତରେ ଆଜି ଯେଉଁ ସଂଖ୍ୟା ଦେଖୁଛନ୍ତି ନିଶ୍ଚିନ୍ତ ଆଗକୁ ଦ୍ୱିମତ ନାହିଁ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ନିଆଳି ନିର୍ବାଚନ ମଣ୍ଡଳୀ ପଦ୍ମଫୁଲ ଫୁଟିବ ନିଶ୍ଚିନ୍ତ ଆଗାମୀ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀ ଛବି ମଲ୍ଲିକ ନିଶ୍ଚିନ୍ତ ଭାବରେ ବିଧାୟକ ହେବେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଆଜି ଆମ ନିଆଳି ନିର୍ବାଚନ ମଣ୍ଡଳୀର ମୁରବଳ ଭାଇ ଛବାଇ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଛନ୍ତି ତାଙ୍କ ତତ୍ତ୍ୱାବଧାନରେ ଆମର ପଞ୍ଚାୟତର ଏକ ସମୀକ୍ଷା ବୈଠକ କଳା ମିଶ୍ରଣ ପର୍ବ ସବୁକିଛି ଅନୁଷ୍ଠିତ ହୋଇଯାଇଛି ଏଥିରେ ବହୁ ମାନ୍ୟଗଣ୍ୟ ମହିଳା ବୁଦ୍ଧିଜୀବୀ ସମସ୍ତେ ଯୋଗ ଦେଇଛନ୍ତି ଆଜି ଆମେ ଏଠି ଶପଥ ନେଇକି ଯାଉଛୁ ନିଶ୍ଚିତ ଭାବରେ ହରିଅନ୍ତା ପଞ୍ଚାୟତରେ ଆଗାମୀ ନିର୍ବାଚନରେ ଆମେ ବହୁ ସଂଖ୍ୟାରେ ଏଠି ଦେବୁ ପଞ୍ଚାୟତକୁ ଜୟ ଶ୍ରୀରାମ ଏଠି ହରିଅନ୍ତା ପଞ୍ଚାୟତ ଗବସ୍ତ ମଣ୍ଡଳ ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ 8 ବୁଥର ବୁଥ ସଭାପତି ସମସ୍ତ କର୍ମକର୍ତ୍ତା ସବୁ ଯେଉଁ ମୁରବୀ ଶ୍ରେଣୀର ଲୋକମାନେ ବସିଥିଲେ ଆପଣମାନେ ନିଜେ ଅଙ୍ଗେ ନିଭେଇଲେଣି ସାରା ଭାରତ 400+ ଓଡ଼ିଶା 100+ ଏବଂ ନିଆଳି ବୋଧେ ନିର୍ଣ୍ଣାୟକ ଭୂମିକା ନେବ ଓଡ଼ିଶାରେ 1 ରହିବ ଏଥିରେ ସନ୍ଦେହ ନାହିଁ ବିଶେଷ କରି ଯେଉଁ 8 ପଞ୍ଚାୟତ ଆମର ଯେଉଁ ଗବସ୍ତ ମଣ୍ଡଳ ତରଫରୁ ନିଶ୍ଚିତ ଭାବରେ ଏଠି ବହୁ ସଂଖ୍ୟାରେ ଆମର ଭାରତୀୟ ଜନତା ପାର୍ଟି ଛବାଇ ଲିଡ୍ ନେବେ ଏଥିରେ ସନ୍ଦେହ ନାହିଁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ